Welcome to Solution Question YouTube channel. ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.6ର ଅବଶିଷ୍ଟାଂଶ 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ରଶ୍ନ ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭାଗକ୍ରିୟା ନକରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ ସସୀମ ଓ ଅସୀମ ଦଶମିକ ସଂଖ୍ୟା ଲେଖ। ଠିକ୍ ଅଛି, ତ ପ୍ରଶ୍ନ ଦେଇଛି କ ନମ୍ବରଟା 9 ବିଭକ୍ତ 4। ଠିକ୍ ଅଛି, ତେବେ 9 ବିଭକ୍ତ 4 ଅଛି ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଏଠି ଯେଉଁ 4 ଅଛି ହର, ଠିକ୍ ଅଛି, ହରର ଆମକୁ ପ୍ରଥମେ ଲସାଗୁ ବାହାର କରିବା। ହେଲା, ତ ଚାଲ ଷ୍ଟାର୍ଟ କରିବା। ତାର ଲସାଗୁ କେତେ ହେବ ଦେଖିବା ନା, 2ରେ କଟିବ, 2 ଦୁଣେ 4 ହେଲା, ପୁଣି 2ରେ 2 କେ 2 ହେଲା। ତ ଏବେ କିଏ ଆସିଲା ଆମର? କେତେ ଆସିଲା ନା 2 ଗୁଣନ 2 ହେଲା। ତେବେ ଏଠି କିଏ ଆସିଲା? ଓନ୍ଲି କେବଳ 2 ଆସିଲା। ଠିକ୍ ଅଛି, ତ ଏଇଠି ତୁମକୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ କେବଳ 2 ଓ 5, କେବଳ 2 ଆଉ 5 ଥିଲେ ସେଇଟା ହେବ ସସୀମ। ଠିକ୍ ଅଛି, ସେଇଟା ହେବ ସସୀମ ଭଗ୍ନ ସଂଖ୍ୟା, ପରିମେୟ ସଂଖ୍ୟା। ଠିକ୍ ଅଛି, ଆଉ ଯଦି 2 ଓ 5 ବ୍ୟତୀତ, 2 ଓ 5 ବ୍ୟତୀତ ଅଲଗା କେହି ଥିଲେ ସେଇଟା ହେଇଯିବ ଅସୀମ। ହେଲା, ଏଇ ଜିନିଷଟାକୁ ମନେ ରଖିବାକୁ ପଡ଼ିବ। ତେଣୁ ଆମର ଏଠି କେତେ ଅଛି ନା 2 ଅଛି, ତେଣୁ ଏଇଟା କ'ଣ ହେବ? ଏହା ସସୀମ ଦଶମିକ ସଂଖ୍ୟା। ବୁଝିହେଲା? ତେଣୁ ଏହା ସସୀମ ଦଶମିକ ସଂଖ୍ୟା। କାରଣ କ'ଣ ନା, କାରଣ ହରର ମୌଳିକ ଗୁଣନୀୟକ, ଠିକ୍ ଅଛି, ହରର ମୌଳିକ ଗୁଣନୀୟକ 2 ଓ 5 ବ୍ୟତୀତ, 2 ଓ 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଉନାହିଁ। ଠିକ୍ ଅଛି, ଏ ଜିନିଷଟା ମନେ ରଖିବାକୁ ପଡ଼ିବ। ତେଣୁ ସସୀମ ଦଶମିକ ସଂଖ୍ୟା ଏଇଟା ହେଲା। ବୁଝିହେଲା? କାରଣ ହରର ମୌଳିକ ଗୁଣନୀୟକ 2 ଓ 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଉନାହିଁ। ଠିକ୍ ଅଛି, ସେଇଭଳି ଖ ନମ୍ବରଟି ଆମେ ବାହାର କରିବା। ଠିକ୍ ଅଛି, 17 ବିଭକ୍ତ 40 ଅଛି, ଆମକୁ 40ର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା। ଠିକ୍ ଅଛି, ତେବେ ଏଠି ଆସିଲା ଦେଖ କେତେ ହେଲା, ପୁଣି 2ରେ କଟିବ, 2 ପଞ୍ଚାଙ୍ଗ 10 ହେଲା, 2 ପଞ୍ଚାଙ୍ଗ 10, ପୁଣି 5ରେ 2 5 କେ 5 ହେଇଗଲା। ତ ଏଠି କିଏ ଆସିଲା ଆମର? 2 ଆଉ 5 ଆସିଛି। ବୁଝିହେଲା? 2 ଓ 5 ବ୍ୟତୀତ ଅଲଗା କେହି ଆସିନାହିଁ। ଠିକ୍ ଅଛି, ତେଣୁ ଏଇଟା କ'ଣ ହେବ? ତେଣୁ ଏଇଟା ହେବ ସସୀମ ଦଶମିକ ସଂଖ୍ୟା। ହେଲା, ଏଇଟା ହେବ ସସୀମ ଦଶମିକ ସଂଖ୍ୟା। କାରଣ ଏଠି ଆମେ ଲେଖିଦେବା ଯେଉଁ ଭଳିଆ ଲେଖିଲେ, କାରଣ ହରର ମୌଳିକ ଗୁଣନୀୟକ, ହରର ମୌଳିକ ଗୁଣନୀୟକ 2 ଓ 5, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, ତେବେ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ହେଉନାହିଁ। ଠିକ୍ ଅଛି, ବୁଝିପାରିଲ? ଅନ୍ୟ କୌଣସି ସଂଖ୍ୟା ହେଉନାହିଁ, ତ ଏଇଟା ହେବ ତା'ର ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ଆମେ ଏବେ ନେକ୍ସଟ କରିବା। 3 ନମ୍ବର ଗଟି ଦେଖ କେତେ ଅଛି ନା 15 ବିଭକ୍ତ 11 ଅଛି। ଠିକ୍ ଅଛି, ତେବେ ଏଇଠି ଆମେ କ'ଣ କରିବା? 11ର, ଠିକ୍ ଅଛି, 11ର ମୌଳିକ ଗୁଣନୀୟକ କିଏ ଆସିବ? ହର ଆମର 11 ଅଛି, ହେଲା। ତେବେ 11ର ମୌଳିକ ଗୁଣନୀୟକ କିଏ ଆସିଲା? 11, ଆଉ କିଛି ହେବ ନାହିଁ, ହେଲା। ତ ଏଇଠି ଆମର କ'ଣ ହେବା? ଏଇଟା କ'ଣ ହେବ ନା ଏଇଟା ହେବ ଅସୀମ ଦଶମିକ ସଂଖ୍ୟା। ବୁଝିହେଲା? ଏଇଟା ହେବ ଅସୀମ ଦଶମିକ ସଂଖ୍ୟା। କାହିଁକି ଏଇଟା ହେବ ଅସୀମ? କାରଣ ଆମେ ଜାଣିଥିଲେ ଯେ 2 ଓ 5, ଠିକ୍ ଅଛି, 2 ଓ 5 ଥିଲେ ମୌଳିକ ଗୁଣନୀୟକ ତେବେ ହେବ ସସୀମ। ଏଠି 2 ଓ 5 ବ୍ୟତୀତ ଅଲଗା ହେଇଯାଉଛି। ଠିକ୍ ଅଛି, ତ ଏଠି ଆମେ ଲେଖିଦେବା କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ଠିକ୍ ଅଛି, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, 2 ଓ 5 ବ୍ୟତୀତ ଅନ୍ୟ କିଛି ଅଛି। ଠିକ୍ ଅଛି, ଅନ୍ୟ କିଛି, ସେଥିପାଇଁ ହେଲା ଆମର ଅସୀମ ଦଶମିକ ସଂଖ୍ୟା। ଠିକ୍ ଅଛି, ସେଇଭଳି ଆମେ ଦେଖିବା। ଆମେ ଏବେ ଘ ନମ୍ବରଟି କରିବା। ଠିକ୍ ଅଛି, କେତେ ଅଛି ନା 22 ବିଭକ୍ତ 7 ଅଛି। ଠିକ୍ ହେଲା, ଏବେ 7ର ମୌଳିକ ଗୁଣନୀୟକ ଗୁଡ଼ିକୁ କାଢ଼ିବା। କେତେ ହେବ? 7 7, କେବଳ 7 ହେବ। ଠିକ୍ ଅଛି, ତ କେବଳ 7 ହେଲେ ଏଠି ଆମର କ'ଣ ହେବ ନା ଅସୀମ ଦଶମିକ ସଂଖ୍ୟା। ଠିକ୍ ଅଛି, ଏଇଟା ହେବ ଅସୀମ ଦଶମିକ ସଂଖ୍ୟା। ତେବେ କ'ଣ କରିବା? ଏଠି ଆମେ ଲେଖିଦେଇପାରିବା କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, 2 ଓ 5 ବ୍ୟତୀତ ଅନ୍ୟ କିଛି। ଠିକ୍ ଅଛି, ଅନ୍ୟ କିଛି। ଏବେ ବୁଝିହେଲା? ଠିକ୍ ଅଛି, ଏହାର ଆନ୍ସର୍ ହେଇଗଲା। ଏବେ ଆମେ ନେକ୍ସଟ କରିବା। ନେକ୍ସଟ ଦେଖ 1 ନମ୍ବରଟି କରିବା ସେଇଭଳିଆ। ଠିକ୍ ଅଛି, କେତେ ଅଛି ନା 29 ବିଭକ୍ତ 250 ଅଛି। ଠିକ୍ ଅଛି, ତେବେ ଆମେ ହରର ମୌଳିକ ଗୁଣନୀୟକ ଗୁଡ଼ିକୁ କାଢ଼ିବା। 250 ଅଛି, ତ ଏହାର ସବୁ କାଢ଼ିବା। 5 ପଞ୍ଚାଙ୍ଗ 25, 5 0 0, ପୁଣି 5ରେ 5 କେ 5, 5 0 0, ପୁଣି 5ରେ 5 ଦୁଣେ 10। ଠିକ୍ ଅଛି, ପୁଣି 2ରେ 2 କେ 2। ଠିକ୍ ଅଛି, ତେବେ କିଏ କିଏ ଆସିଲେ ନା 5 ଆଉ 2 ଆସିଲେ। ଠିକ୍ ଅଛି, ତ 5 ଆଉ 2 ଆସିଲେ କ'ଣ ହେବ? ଆମର ସସୀମ ଦଶମିକ ସଂଖ୍ୟା ହେବ। ଠିକ୍ ଅଛି, ଏଇଠି ଆମେ ଲେଖିଦେବା। ତ ଏଇଟା ହେଉଛି ଗୋଟେ ସସୀମ ଦଶମିକ ସଂଖ୍ୟା ହେଲା। ଏଠି କାରଣ ଲେଖିଦେଇପାରିବା। କାରଣ ହରର ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ ଗୁଣନୀୟକ ଗୁଡ଼ିକ କେବଳ 2 ଓ 5। ଠିକ୍ ଅଛି, ତେବେ ଏଇଟା ହେବ ତାର ଆନ୍ସର୍। ବୁଝିହେଲା? ଏବେ ଆମେ ଚାଲ ନେକ୍ସଟ କରିବା। ହେଲା, ନେକ୍ସଟ ଆମେ 6 ନମ୍ବରଟି କରିବା। ଠିକ୍ ଅଛି, 6 ନମ୍ବରଟି ଦେଖ କେତେ ଅଛି ନା 37 ବିଭକ୍ତ 21 ଅଛି। ଠିକ୍ ଅଛି, ଏହାର ହର କେତେ? 21। ହରର ଆମକୁ ମୌଳିକ ଗୁଣନୀୟକ ଗୁଡ଼ିକ କାଢ଼ିବାକୁ ହେବ। ଠିକ୍ ଅଛି, 3 ସତାଙ୍ଗ 21 ହେଲା। ତେବେ 3 ଆଉ 7 ଆସିଲା। ଏଠି କ'ଣ ହେଇଗଲା ନା 2 ଓ 5 ଅଛି କି ନାହିଁ, ତେଣୁ ଏଇଟା କ'ଣ ହେଇଯିବ ନା ଅସୀମ ଦଶମିକ ସଂଖ୍ୟା ହେଇଯିବ। ହେଲା, ଅସୀମ ଦଶମିକ ସଂଖ୍ୟା ହେଇଯିବ ଏଇଟା। ବୁଝିଗଲା? କାରଣ ଲେଖିଦେବା ଏଠି। କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, 2 ଓ 5 ବ୍ୟତୀତ ଅନ୍ୟ କିଛି। ଠିକ୍ ଅଛି, ଅନ୍ୟ କିଛି। ହେଲା, ତ ଏଇଟା ହେବ ତାର ଆନ୍ସର୍। ଠିକ୍ ଅଛି, ଆମେ ଏବେ ନେକ୍ସଟ କରିବା। 6 ନମ୍ବରଟି କରିଥିଲେ, ଏବେ 6 ନମ୍ବରଟି କରିବା। ହେଲା, 6 ନମ୍ବରଟି କେତେ ଅଛି ଦେଖ ନା 49 ବିଭକ୍ତ 14 ଅଛି। ହେଲା, ତ 14 ହରର ମୌଳିକ ଗୁଣନୀୟକ ଗୁଡ଼ିକୁ କାଢ଼ିବା। 2 ଶତାଙ୍ଗ 14। ଠିକ୍ ଅଛି, ପୁଣି 7 କେ 7। ତ ଏଠି ଗୋଟେ 7 ଅଛି ଆଉ ଗୋଟେ 2 ଅଛି। ଠିକ୍ ଅଛି, ତ ଏଇଟା କ'ଣ ହେବ ନା ଅସୀମ ଦଶମିକ ସଂଖ୍ୟା। ବୁଝିଗଲା? ଅସୀମ ଦଶମିକ ସଂଖ୍ୟା। କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ, 5 ବ୍ୟତୀତ ଅନ୍ୟ କିଛି। ଠିକ୍ ଅଛି, ତ ଏଇଟା ହେଲା ଆମର ଅସୀମ ଦଶମିକ ସଂଖ୍ୟା। ବୁଝିଗଲା? ତେବେ ଠିକ୍ ଅଛି, ଏବେ ଆମେ ନେକ୍ସଟ କରିବା। ଜ ନମ୍ବରଟି ଆମେ କରିବା ଏବେ। ହେଲା, ତ ଜ ନମ୍ବରଟି ପ୍ରଶ୍ନ କ'ଣ ଅଛି ଦେଖ। ଆମେ ଏଠି ପ୍ରଶ୍ନଟି ଲେଖିଦେବା। ହେଲା ନା 126 ବିଭକ୍ତ 45। ଠିକ୍ ଅଛି, 126 ବିଭକ୍ତ 45 ଅଛି। ତ ଏଠି କ'ଣ କରିବାକୁ ପଡ଼ିବ ଆମକୁ ନା ଆମକୁ ପ୍ରଥମେ ଏଇଟା ପ୍ରାମାଣିକ ରୂପରେ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଟା ପ୍ରାମାଣିକ ରୂପରେ ନାହିଁ। ଦେଖିପାରୁଥିବ ସଂଖ୍ୟାଟି 126 ବିଭକ୍ତ 45 ଅଛି। ଠିକ୍ ଅଛି, ତେବେ କ'ଣ କରିବା ଆମେ ଏଠି କାଟି ଦେଇପାରିବା। ଠିକ୍ ଅଛି, 15 ପଞ୍ଚାଙ୍ଗ 15 3 45 ଆଉ 42 3 126। ଠିକ୍ ଅଛି, ପୁଣି ଆମେ 5 3 15 ସେମିତି 14 3 42। ଠିକ୍ ଅଛି, ତେବେ ଏବେ କେତେ ହେବ ସଂଖ୍ୟାଟି? 14 ବିଭକ୍ତ 5 ହେଇଗଲା। ଏଇଟା ହେଇଗଲା ପ୍ରାମାଣିକ ରୂପରେ ହେଇଗଲା। ଠିକ୍ ଅଛି, ପ୍ରାମାଣିକ ରୂପରେ ନଥିଲେ ଆମେ କରିପାରିବା ନାହିଁ। ତେଣୁ ଆମକୁ ପ୍ରଥମେ ପ୍ରାମାଣିକ ରୂପରେ କରିବାକୁ ପଡ଼ିବ। ତେବେ ଏବେ ହରର ହେଲା ମୌଳିକ ଗୁଣନକ କିଏ ହେଲା ନା 5 ହେଲା। ଠିକ୍ ଅଛି, ତେବେ ଏଇଟା କ'ଣ ହେବ ନା ସସୀମ ଦଶମିକ ସଂଖ୍ୟା ହେବ। ସସୀମ ଦଶମିକ ସଂଖ୍ୟା, ବୁଝିହେଲା? କାରଣ ଏଠି ଲେଖିଦେଇପାରିବା, କାରଣ ହରର ମୌଳିକ ଗୁଣନକ ଗୁଡ଼ିକ, ହରର ମୌଳିକ ଗୁଣନକ ଗୁଡ଼ିକ 2 ଓ 5, 2 ଓ 5। ଠିକ୍ ଅଛି, ତ ଏଠି ଆମର 5 ଅଛି ଯେହେତୁ। ଠିକ୍ ଅଛି, ତେବେ ଏଇଟା ହେବ ଆନ୍ସର୍। ବୁଝିପାରିଲ? ଏବେ ଆମେ ନେକ୍ସଟ କରିବା। 4 ନମ୍ବରଟି ଦେଖ କ'ଣ ଅଛି। 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ଠିକ୍ ଅଛି, ତେବେ ଏଇଟା ଆମକୁ କ'ଣ କରିବାକୁ ପଡ଼ିବ? ଏଗୁଡ଼ାର ପ୍ରଥମେ ଦଶମିକ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଠିକ୍ ଅଛି, ଚାଲ ଆମେ ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କରିବା। ଠିକ୍ ଅଛି, ତ ଏଠି 1 ଅଛି, 2 ଦ୍ୱାରା ଭାଗ କରିବା। ତ ଏଠି 0, 2 0 0 ପକାଇଲେ 0 ହେଲା। ଠିକ୍ ଅଛି, ପୁଣି 1 ଆସିଲା, ଦଶମିକ ପକାଇଲେ ଯେହେତୁ ଦଶମିକ ପକାଇକରି ଏଠି 0 ଦେଇପାରିବା। ତ ଏବେ ହେବ 2 ପଞ୍ଚା 10। ଠିକ୍ ଅଛି, ତ ଏଠି କେତେ ହେଇଗଲା? 0 ହେଇଗଲା। ତେବେ କିଏ ଆସିଲା ନା 0.5। ଠିକ୍ ଅଛି, ଏଇଟା ଦଶମିକ ସଂଖ୍ୟା ହେଇଗଲା। ସେଇଭଳିଆ ଆମେ 1 ବିଭକ୍ତ 3ର କାଢ଼ିବା। ତ ଏଠି 0 ପକାଇଲେ 1 ଆସିଲା, ପୁଣି ଦଶମିକ ପକାଇବା 0 ଆସିବ, ପୁଣି 3 3 9, ପୁଣି କେତେ ଆସିଲା? 1 ଆସିଲା। ପୁଣି ଯଦି 0 ପକାଇବା କେତେ ଆସିବ? ପୁଣି 3 3 9। ଠିକ୍ ଅଛି, ଏଇଟା ତେବେ କଟୁ ନାହିଁ। ଠିକ୍ ଅଛି, ପୁଣି ଯଦି 0 ପକାଇବା ପୁଣି 3 ଆସିବ, 3 3 9 ହେଲା, ଏଇଟା କଟିବ ନାହିଁ। ତେଣୁ ଏଇଟା ଗୋଟେ ଅସୀମ। ଠିକ୍ ଅଛି, ତ କ'ଣ କରିବା? ଏଠି ଡଟ୍ ଡଟ୍ ଲେଖିଦେଇପାରିବା। ଠିକ୍ ଅଛି, ପୁଣି ଆମେ 1 ବିଭକ୍ତ 5ର ଦଶମିକ ସଂଖ୍ୟାରେ କରିବା। ଠିକ୍ ଅଛି, 0 ପକାଇଲେ 1 ଆସିଲା, ପୁଣି ଦଶମିକ ପକାଇଲେ 0 ଆସିଲା, 5 ଦୁଣେ 10 ହେଲା, ପୁଣି 0 ହେଲା। ତ ଏଠି କେତେ ହେଲା? 0.2। ଠିକ୍ ଅଛି, ତ ଆମେ ପାଇଗଲେ, ଦଶମିକ ରୂପରେ ପାଇଗଲେ। ଏବେ କ'ଣ କରିବା? ଚାଲ ଏଠି ତାକୁ ଆମେ ଲେଖିଦେବା। ଠିକ୍ ଅଛି, ଆମେ ଏଠି ଲେଖିଦେବା ଯାହା ବାହାରିଛି। 0.5 ଯୁକ୍ତ 0.3 3 3 ଡଟ୍ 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 ଯୁକ୍ତ 0.2। ଠିକ୍ ଅଛି, ଏତିକି ଅଛି। ତ କ'ଣ କରିବା ଏବେ? ଚାଲ ଏଗୁଡ଼ାକୁ ଆମେ ମିଶ୍ରଣ କରିଦେବା। 0.5 0.3 3 3 ଡଟ୍ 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 ପୁଣି 0.2। ଠିକ୍ ଅଛି, ତାକୁ ଆମେ ମିଶ୍ରଣ କରିଦେବା। ହେଲା, ଆମେ ଏଠି ଆମେ 2ଟା 3 ନେବା। ଠିକ୍ ଅଛି, 3 ହେଲା, ଏଠି 5 3 8 9 10ରୁ 0 କେତେ ଆସିଲା? ଏତିକି। ଠିକ୍ ଅଛି, ତେବେ 1.03 ଡଟ୍ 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 ଆସିବ 3ଟା। ଠିକ୍ ଅଛି, ତ ଏତିକି ଆସିଲା। ତ ଏହା ଏକ କ'ଣ? ଏହା ଏକ ଅସୀମ ଦଶମିକ ସଂଖ୍ୟା ହେଲା, କାହିଁକି ନା ଆମର 3ଟା ସରୁନାହିଁ। ଠିକ୍ ଅଛି, ତ ଏଇଟା ହେବ ଆନ୍ସର୍। 5 ନମ୍ବରଟି ଦେଖ କ'ଣ ଅଛି। 11 ବିଭକ୍ତ 135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନକରି କିପରି ନିର୍ଣ୍ଣୟ କରିବ ଲେଖ। ଠିକ୍ ଅଛି, ତ ଚାଲ ଆମେ କରିବା, ଆନ୍ସର୍ କରିବା। ଠିକ୍ ଅଛି, ତ 11 ବିଭକ୍ତ 135 ଅଛି। ହେଲା, ତ ଆମକୁ କ'ଣ କରିବାକୁ ପଡ଼ିବ? ଭାଗ କ୍ରିୟା ତ କରିବା ନାହିଁ। ଠିକ୍ ଅଛି, ତେବେ କ'ଣ କରିବା ନା ହରର 135ର ମୌଳିକ ଗୁଣନୀୟକ ଗୁଡ଼ିକୁ କାଢ଼ିବା। ହେଲା, ତ ଏଠି ଆମେ 5ରେ କରିବା, 5 ଦୁଣେ 10 ଆଉ 3 ରହିଲା, 5 ସତାଙ୍ଗ 35। ଠିକ୍ ଅଛି, ଏବେ 3ରେ ହେବ, 3 9 27, 3 3 9 ହେଲା, 3 3 9 ହେଲା। ତ କିଏ କିଏ ଆସିଲେ? ଆମର 3 ଆସିଲେ ଆଉ କିଏ 5 ଆସିଲେ। ଠିକ୍ ଅଛି, ତ ଏଇଟା କ'ଣ ହେବ ନା ଅସୀମ ଦଶମିକ ସଂଖ୍ୟା ହେବ। କାହିଁକି? କାହିଁକି ନା ଆମେ କରିସାରିଛେ ବହୁତ ଗୁଡ଼ା, ତୁମେମାନେ ଜାଣିସାରିଥିବ। ଠିକ୍ ଅଛି, ତ ଏଠି ଅସୀମ ଦଶମିକ ସଂଖ୍ୟା ହେବ। କାରଣଟା ବି ଆମେ ଲେଖିଦେବା ଏଠି। ହେଲା, କାରଣ ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କିଛି। ଠିକ୍ ଅଛି, ତେବେ ହରର ମୌଳିକ ଗୁଣନୀୟକ ଗୁଡ଼ିକ, ହରର ମୌଳିକ ଗୁଣନୀୟକ ଗୁଡ଼ିକ 2 ଓ 5 ବ୍ୟତୀତ ଅନ୍ୟ କିଛି। ଠିକ୍ ଅଛି, ତେଣୁକରି ହେଲା ଆମର ଅସୀମ ଦଶମିକ ସଂଖ୍ୟା। ଠିକ୍ ଅଛି, ତେବେ ବୁଝିପାରିଲ ଆମର 3 ନମ୍ବରରୁ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି, ଏହାର ପାର୍ଟ 1 ଭିଡ଼ିଓଟି ଯେଉଁମାନେ ଦେଖିନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ଠିକ୍ ଅଛି, thank you.